ଦେଖନ୍ତୁ ସାଙ୍ଗମାନେ, ଏଇ କଲେଜ ତ 2.5 ବର୍ଷ ଥରେ ଏ କାମରେ ଲାଗୁଛି, ମାନେ 5 ବର୍ଷରେ ଦୁଇଥର କାମରେ ଲାଗୁଛି। କେତେବେଳେ ଲାଗୁଛି, ତାର ଟୋଟାଲ୍ ଡିଟେଲ୍ସ ମୁଁ ଜଣାଉଛି। ତ ଏଇ କଲେଜ ଦେଖନ୍ତୁ, ଏ କଲେଜ 2.5 ବର୍ଷରେ ଥରେ କାମରେ ଲାଗୁଛି। ୟାର କହିବାର ମିନିଂ ଏଇଆ। ତ ଯେତେବେଳେ ଆମର ଇଲେକ୍ସନ୍ ଆସୁଛି, ପ୍ରତି 5 ବର୍ଷରେ ଦୁଇଟା ଇଲେକ୍ସନ୍ ଆସୁଛି, ଗୋଟେ ପଞ୍ଚାୟତ ଇଲେକ୍ସନ୍, ଗୋଟେ ହେଉଛି ଏମ୍ ପି, ଏମ୍ ଏଲ୍ election. ତ ଏମ୍ ପି, ଏମ୍ ଏଲ୍ election ଯେତେବେଳେ ଆସୁଛି, ଏ ବିଜୟନଗର ପଞ୍ଚାୟତର ଗୋଟେ ସେଣ୍ଟର ଏରିଆରେ, ଏ ବିଜୟନଗର ପଞ୍ଚାୟତର ସେଣ୍ଟର ଏରିଆରେ ଏ କଲେଜକୁ ନେଇକରି ଯେତେବେଳେ ଇଲେକ୍ସନ୍ ଆସେ, ସେମାନେ ସବୁବେଳେ କହନ୍ତି ଯେ ଆମେ ଯେତେବେଳେ କରିଦେବୁ, କମ୍ପ୍ଲିଟ୍ କରିଦେବୁ। କିନ୍ତୁ ଇଏ କୌଣସି ପ୍ରକାରେ 20 ବର୍ଷ ହେଲାଣି, ଆଜିକି ଏ କମ୍ପ୍ଲିଟ୍ ହେଇପାରୁନି ଏ କଲେଜ। ତ ଯେତେବେଳେ ପୁଣି ସରପଞ୍ଚ, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ସେ ବି ସମସ୍ତଙ୍କର ଗୋଟେ ଗୋଟେ ଦାବି ରହୁଛି, ଆମେ ୟାକୁ ୱାର୍ଡ଼ ମେମ୍ବର ତକାତ ଆମେ କହୁଛନ୍ତି ଯେ ୟାକୁ ଆମେ କ୍ଲିଅର୍ କରିଦେବୁ। ତ ଇଏ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ଏଇଟା 2.5 ବର୍ଷରେ ଥରେ ଏ କଲେଜ କାମରେ ଆସୁଛି, କେବଳ ଇଲେକ୍ସନ୍ ପ୍ରଚାର ବେଳେ। ତ ଇଏ ଗୋଟେ ମାନେ ଏମିତି ସେଣ୍ଟର ଜାଗାରେ ହେଇଛି ଯେ କି ଯିଏ ଆସିବ ତ ମୁଁ ଏଇଟା କରିଦେବି ବୋଲି ଏମ୍ ପି, ଏମ୍ ଏଲ୍ ହଉ କି ଏମ୍ ପି ହଉ କି ସରପଞ୍ଚ, ୱାର୍ଡ଼ ମେମ୍ବର ତକାତ କହୁଛନ୍ତି ଆମେ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ବି କେହି ଯୋଡ଼ି ପାରିଲେ ନାହିଁ। ଏଠି 20 ବର୍ଷ ହେଇଗଲା, ତ ଇଟା ଖଣ୍ଡେ ଯୋଡ଼ି ପାରିଲେ ନାହିଁ। ଇଏ ବି ଆହୁରି କେତେ ଦିନ ହେବ ବି ତାର ଠିକ୍ ଠିକଣା ନାହିଁ। ତ ଆପଣଙ୍କୁ ଏତେ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ କି ସେଭ୍ କରନ୍ତୁ, ତ ସେୟାର କରନ୍ତୁ ଯେ କି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏ ଜିନିଷଟା ପଡ଼ୁ ଯାଇକରି ଯେ ଏମିତି ଗୋଟେ କଲେଜ ଅଛି ଯେ କି 2.5 ବର୍ଷରେ ଥରେ ଏଇଟା କାମରେ ଲାଗୁଛି, ମାନେ 5 ବର୍ଷରେ ଦୁଇଥର ହିଁ କଲେଜରେ କାମରେ ଲାଗୁଛି।